ଦେଖିଲେ ତ କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ଲେବାନନର ରାଜଧାନୀ ବେରୁଟ ସହରରେ ଗତକାଲି ଘଟିଥିବା ବିସ୍ଫୋରଣରେ ଏପର୍ଯ୍ୟନ୍ତ 100 ଜଣ ପ୍ରାଣ ହରାଇଥିବା ବେଳେ 4000 ଉର୍ଦ୍ଧ୍ୱ ଲୋକେ ଆହତ ଅଛନ୍ତି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନି। ବନ୍ଦର ଅଞ୍ଚଳରେ ଘଟିଥିବା ଏହି ବିସ୍ଫୋରଣ ପରମାଣୁ ଆକ୍ରମଣ ପରି ଭୟଙ୍କର ଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଏହାକୁ 1945ର ଜାପାନ ପରମାଣୁ ବୋମା ବିସ୍ଫୋରଣ ସହିତ ତୁଳନା କରିଛନ୍ତି। ଏହା ଏତେ ଭୟଙ୍କର ଥିଲା ଯେ ମାଇଲ ମାଇଲ ପର୍ଯ୍ୟନ୍ତ ଭୂମିକମ୍ପୁଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ 2ଟି ଭୟଙ୍କର ବିସ୍ଫୋରଣ ସମଗ୍ର ସହରର ମୂଳକୁ ଟକ୍କର ଦେଇଥିଲା। ବିସ୍ଫୋରଣର ଧୂଆଁ ଆକାଶରେ ହଇଚଇ ସୃଷ୍ଟି କରିଥିଲା। ଆକାଶ ଉଚ୍ଚା ଅଟ୍ଟାଳିକା କେଇ ସେକେଣ୍ଡ ଭିତରେ ଧୂଳିସାତ ହୋଇଯାଇଥିଲା। ବେରୁଟ ଗଭର୍ଣ୍ଣର ମାର୍ଭନ ଆବୁଦ କହିଛନ୍ତି ଯେ ଏହି ଘଟଣା ସହରର 3 ଲକ୍ଷ ଲୋକଙ୍କୁ ଭୂମିହୀନ କରିଦେଇଛି। ପ୍ରାୟ ଅଧା ସହର $3 ବିଲିୟନ୍ ଅଧିକ ହରାଇଛି। ବେରୁଟ ରାସ୍ତାରେ ରିଲିଫ କାର୍ଯ୍ୟରେ ନିୟୋଜିତ ରେଡକ୍ରସ ଦଳ କହିଛନ୍ତି ଯେ ଏବେ ବି ମିଳୁନି ଅନେକ ଲୋକଙ୍କ ପତ୍ତା। ପରିସ୍ଥିତି ଏତେ ଖରାପ ଯେ ଡାକ୍ତରଖାନାର ଡାକ୍ତରମାନେ ରାସ୍ତାରେ ଷ୍ଟ୍ରେଚର, ହ୍ୱିଲ୍ ଚେୟାର ଏବଂ ଗାଡ଼ିରେ ଲୋକଙ୍କୁ ଚିକିତ୍ସା କରୁଛନ୍ତି। ତେବେ କୁହାଯାଉଛି ଯେ ଏହି ବିସ୍ଫୋରଣର କାରଣ ହେଉଛି ଆମୋନିୟମ ନାଇଟ୍ରେଟ୍। ପାଖାପାଖି 2750 ଟନ୍ର ଆମୋନିୟମ ନାଇଟ୍ରେଟ୍ ଏକ ଷ୍ଟୋର୍ ହାଉସ୍ରେ ରଖାଯାଇଥିଲା, ଯେଉଁଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ମଧ୍ୟରେ ଏକ ବଡ଼ ବିସ୍ଫୋରଣରେ ଏହା ଅଧା ବେରୁଟକୁ ଉଡ଼ାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।